ପ୍ରଥମେ ରିପୁ ସିଟ୍ ଚାଲିଗଲେ। ବିଜେପୁରର ତତ୍କାଳୀନ ବିଧାୟକ ସୁବଲ ସାହୁ ଚାଲିଗଲେ, ସେ ମଧ୍ୟ ସମସାମୟିକ। ଦେଖୁ ଦେଖୁ ପଦମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଚାଲିଗଲେ, ସେ ମଧ୍ୟ ସମସାମୟିକ। ଏକା ସାଙ୍ଗରେ ପାଠପଢ଼ା ଆମେ ଆରମ୍ଭ କରିଥିଲୁ, ଛାତ୍ର ରାଜନୀତି ଆରମ୍ଭ କରିଥିଲୁ। ତାପରେ ପୁଣି କିଶୋର ମହାନ୍ତିଙ୍କର ପାଳି ପଡ଼ିଗଲା ଏବଂ କିଶୋର ମହାନ୍ତି ମଧ୍ୟ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଗଲା, ଆମେ ସମସ୍ତେ ଚକିତ ହୋଇଗଲୁ। ତାପରେ ଦେଖୁ ଦେଖୁ ନବ ଦାସ, ସେ ମଧ୍ୟ ସମସାମୟିକ। ଏକା ସାଙ୍ଗରେ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ୁଥିଲୁ ଏବଂ ଦୁହେଁ ପ୍ରତିପକ୍ଷରେ ଥିଲୁ, କେବେ ଆମେ ସମ ବିଚାରଧାରାରେ ନଥିଲୁ। ଏବଂ ବହୁତ ସମୟରେ ଛାତ୍ର ଜୀବନରେ ଟକରାଟକରି ମଧ୍ୟ ହେଉଥିଲା, ଆମ୍ନା ସାମ୍ନା ମଧ୍ୟ ହେଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ସାର୍ବଜନୀନ ଜୀବନରେ ଆସିଲା ପରେ ସେ ବିଧାୟକ ହେଲେ, ପରବର୍ତ୍ତୀ ଅବସ୍ଥାରେ ସେ ମନ୍ତ୍ରୀ ହେଲେ, ମୁଁ ଏଠିକାର ସାଂସଦ ହେଲି। ତେଣୁ ଇଏ ଉଭୟଙ୍କର, କିଶୋର ମହାନ୍ତି ଏବଂ ନବକିଶୋର ଦାସ, ଏ ଦୁହିଁଙ୍କ ଭିତରେ ଗୋଟେ ବିରଳ ସ୍ୱଭାବ ମୁଁ ଦେଖୁଥିଲି, ଯେ ବିଚାରଧାରା, ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱକୁ ଯାଇକରି ସମସ୍ତଙ୍କୁ ସାଙ୍ଗରେ ନେଇକରି କାମ କରିବାର, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହନ୍ତି, ସବକା ସାଥ ସବକା ବିକାଶ ସବକା ପ୍ରୟାସ, ଇଏ ମନ୍ତ୍ରରେ ବୋଧେ ଯେଉଁ ସ୍ୱଳ୍ପ ଲୋକ ଉଦ୍ବୁଦ୍ଧ ହୋଇଛନ୍ତି ଦେଶରେ, ସେ ଭିତରୁ ନବଦାସ ଅନ୍ୟତମ ଥିଲେ। ଗୁଡ଼ିଏ ବିକାଶର କାମ ଆମେ କରୁଥିଲୁ, ବାରମ୍ବାର ଦିଲ୍ଲୀ ଆସୁଥିଲେ, ମୋତେ ଆଗରୁ ଖବର ଦେଉଥିଲେ, ଭାଇ ମୁଁ ଅମକ ତାରିଖ ଦିନ ଦିଲ୍ଲୀ ଯିବି, ଯେ ଫାଇନାନ୍ସ ମିନିଷ୍ଟର ସାଙ୍ଗେ ସାକ୍ଷାତ କରିବା, ସିଭିଲ୍ ଏଭିଏସନ୍ ମିନିଷ୍ଟର ସାଙ୍ଗେ ସାକ୍ଷାତ କରିବା, ପରିବହନ ମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରିବା, ଏବଂ ସାକ୍ଷାତ କରୁଥିଲେ। ଏବଂ ସାକ୍ଷାତର ମୂଳ ଉଦ୍ଦେଶ୍ୟ ଥିଲା କେମିତି ଝାରସୁଡ଼ାର ବିକାଶ ହେଉ, ନିର୍ବାଚନ ମଣ୍ଡଳୀର ବିକାଶ ହେଉ, ଆଉ କେନ୍ଦ୍ରରେ ଯେଉଁ ସହାୟତା ଆଣିବା କଥା ସେଥିରେ ମୋର ସହାୟତା ସେ ନେଉଥିଲେ, ରାଜ୍ୟର ଯେଉଁ ସହାୟତାର ଆବଶ୍ୟକତା ଥିଲା ମୋ ପାଇଁ ସେ ରାସ୍ତା ତିଆରି କରୁଥିଲେ। ତେଣୁ ଦୁହିଁଙ୍କ ଭିତରେ ଯେଉଁ ପାର୍ଟନରସିପ୍ ଥିଲା, କମନ୍ ମିନିମମ୍ ପ୍ରୋଗ୍ରାମ୍ ହେଲା କେମିତି ଅଞ୍ଚଳର ବିକାଶ ହେଉ, ଝାରସୁଡ଼ାର ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ। ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଗ୍ରହଣ ଲାଗିଲା ବରଗଡ଼ ସଂସଦୀୟ କ୍ଷେତ୍ରରେ ଏବଂ ଝାରସୁଡ଼ା ଜିଲ୍ଲାରେ ଦୁଇ ଜଣ ଯାକ ବିଧାୟକ ଜଣଙ୍କ ପରେ ଜଣେ ଚାଲିଗଲେ। ତେଣୁ ମୋତେ ଲାଗୁଛି କାହାର ନଜର ଲାଗିଗଲା ଯେ ବିକାଶର ଧାରା ଯେତେବେଳେ ପରସ୍ପର ବିରୋଧୀ ଦଳମାନେ କେବେ ବି ହୁଏ ନାହିଁ, ଯେ ଭିନ୍ନ ଭିନ୍ନ ଦଳର ଲୋକମାନେ ବହୁତ ସମୟରେ ତୁତୁ ମେମେରେ କାର୍ଯ୍ୟକାଳ ସମାପ୍ତ ହୋଇଯାଏ, କିନ୍ତୁ ତୁତୁ ମେମେକୁ ବନ୍ଦ କରିକରି ସବକା ସାଥ ସବକା ବିଶ୍ୱାସ ସବକା ପ୍ରୟାସର ଯେଉଁ ମନ୍ତ୍ର, ସେ ମନ୍ତ୍ରରେ ଉଦ୍ବୁଦ୍ଧ ହୋଇକି ଯେତେବେଳେ ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା ଏବଂ ଝାରସୁଡ଼ାର ବିକାଶ ଚାଲିଥିଲା, ସେ ବିକାଶ ସମୟରେ କାହାର ନଜର ଲାଗିଗଲା, ଗ୍ରହଣ ଲାଗିଗଲା, କିଶୋର ବାବୁ ଚାଲିଗଲେ, ନବବାବୁ ଚାଲିଗଲେ। ମୁଁ ବ୍ୟକ୍ତିଗତ ଭାବରେ ଜଣେ ପରମ ମିତ୍ରଙ୍କୁ ହରାଇଲି ଏବଂ ଭଲ ପ୍ରତିପକ୍ଷ ବି ଥିଲେ, ପ୍ରତିପକ୍ଷର ମଧ୍ୟ ଯେଉଁ ଚରିତ୍ର ରହିବା କଥା, ଯେଉଁ ମର୍ଯ୍ୟାଦା ରହିବା କଥା। ନବବାବୁ ଆମେ ପରସ୍ପର ବିରୁଦ୍ଧରେ ମଧ୍ୟ କାମ କରୁଥିଲୁ, ତାଙ୍କର ଦଳ ତାଙ୍କର କାମ କରୁଥିଲେ, ସେ ମୁଁ ମୋର ଦଳର କାମ କରୁଥିଲି, କିନ୍ତୁ ସେ ଭିତରେ ଯେଉଁ ମର୍ଯ୍ୟାଦା ରହିବା କଥା ରାଜନୀତିର, ସେ ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନବବାବୁ। ଗୁଡ଼ିଏ ବିକାଶର ପ୍ରକଳ୍ପ ଆମ ଉଭୟଙ୍କର ସହଭାଗିତାରେ ଆରମ୍ଭ ହୋଇଥିଲା ଏବଂ ଆକୁ ସେଟା ଲୋକ ଦେଖିବେ, ସମାଜ ଦେଖିବ, ସୂର୍ଯ୍ୟାଲୋକ ପାଇବ, ଭାବୁଥିଲୁ ଆମେ ଯେ ତାଙ୍କର ଉପସ୍ଥିତିରେ ସବୁ ପ୍ରକଳ୍ପର ଉଦ୍ଘାଟନ ହେବ ବୋଲିକରି। ଉଦ୍ଘାଟନ ପୂର୍ବରୁ ଚାଲିଗଲେ, ମୋର ଘର ଲୋକଙ୍କ ଶୋକରେ ମୁଁ ନିଜକୁ ସାମିଲ କରୁଛି, ପରିବାର ଲୋକଙ୍କର ଶୋକରେ ମୁଁ ନିଜକୁ ସାମିଲ କରୁଛି, ମୋର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନବବାବୁଙ୍କର ଅବର୍ତ୍ତମାନରେ ଝାରସୁଡ଼ାର ପ୍ରଭୂତ କ୍ଷତି ହେଲା, ପଶ୍ଚିମ ଓଡ଼ିଶାର ପ୍ରଭୂତ କ୍ଷତି ହେଲା, ଏବଂ ଆମ ସାଙ୍ଗରେ ନଥିଲେ ମଧ୍ୟ ସେ ସ୍ୱର୍ଗରୁ ଥାଇକି ନିଶ୍ଚୟ ଆମର ଗତିବିଧି ଦେଖୁଥିବେ। ଏବଂ ଯେଉଁ କାମ ବିକାଶର କାମ ଚାଲିଥିଲା, ସେ ବିକାଶର କାମର ସଫଳ ରୂପାୟନ ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।